16 ସେପ୍ଟେମ୍ବର 2022 ଦିନ ଶୁକ୍ରବାର, ସିଂହ 31 ଦିନ, ଭାଦ୍ରବ 25 ଦିନ, କୃଷ୍ଣପକ୍ଷ ଷଷ୍ଠୀ ତିଥି, ନକ୍ଷତ୍ର କୃତ୍ତିକା। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ। ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଅମୃତକାଳର ସମୟ ହେଉଛି ସକାଳ 6:06 ଆରମ୍ଭ ହୋଇ ସକାଳ 7:45 ଏବଂ ପୁଣି ଦିନବେଳା 1:30 ଆରମ୍ଭ ହୋଇ ଦିନବେଳା 3:08। ମହେନ୍ଦ୍ର କାଳର ସମୟ ହେଉଛି ରାତ୍ର 11:06 ଆରମ୍ଭ ହୋଇ ରାତ୍ର 11:53। ଆଜିର ରାହୁ କାଳର ସମୟ ହେଉଛି ସକାଳ 10:43 ଆରମ୍ଭ ହୋଇ ଦିନବେଳା 12:16। 16 ସେପ୍ଟେମ୍ବରର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 5:34। ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 5:49। ସୌନ୍ଦର୍ଯ୍ୟ, ରୂପ, ଯଶ, ବିଦ୍ୱାନ, ଧନବାନ ବନିବାକୁ ଚାହୁଁଛନ୍ତି ଯଦି ଆମରି ଏହି ଉପାୟଟି କରନ୍ତୁ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ସୌନ୍ଦର୍ଯ୍ୟ ରୂପ ଦେବା ସହ ଯଶ ବିଦ୍ୱାନ ଧନବାନ ବନାଇବ। ମନ୍ତ୍ରଟି ନୋଟ୍ କରି ନିଅନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍ କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।